ସାଧାରଣତଃ ଆମେ ପୋଇ ଶାଗ ବ୍ୟବହାର କରିବାକୁ ଇଚ୍ଛା କରିନଥାଉ। ତା ଡଙ୍କ ତା ଶାଗ ବହୁତ ଆମ ପାଇଁ ଉପକାର ଥାଏ। ପୋଇ ଶାଗ ଅତି ପୁଷ୍ଟିକର ଖାଦ୍ୟ। ଏହାକୁ ଆମେ ରୋଷେଇ କରି ତାର ଶାଗ ଆଉ ଡଙ୍କକୁ ଖାଇଲେ ଆମର ମନ ଆଉ ମୁଣ୍ଡ ଥଣ୍ଡା ରୁହେ, ମାନସିକ ଶାନ୍ତି ଆମେ ପାଇଥାଉ। ଆମକୁ ଲୋ ବ୍ଲଡ଼ ପ୍ରେସର ଆମକୁ ହୋଇନଥାଏ। ଲିଭର ମଧ୍ୟ ସୁସ୍ଥ ରଖେ, ରକ୍ତ ସଞ୍ଚାଳନ ଠିକ୍ ରୁହେ, ହାଡ଼ ଷ୍ଟ୍ରଙ୍ଗ ରହେ, ଶରୀରରେ ଶକ୍ତି ଆସେ, ଥକାପଣ ଦୂର କରେ, ଆମର ହାର୍ଟ ଆଟାକରୁ ମଧ୍ୟ ଆମକୁ ରକ୍ଷା କରେ, କ୍ୟାନ୍ସରରେ ଯେଉଁ ଜୀବାଣୁ ତାକୁ ପ୍ରତିରୋଧ କରେ। ଛୋଟ ଶିଶୁ ବା ମହିଳାମାନଙ୍କର କୋଷ୍ଠକାଠିନ୍ୟ ହେଲେ ଏହାର ଶାଗକୁ ଖାଇଲେ କୋଷ୍ଠକାଠିନ୍ୟରୁ ମଧ୍ୟ ରକ୍ଷା ମିଳେ। ପାଦ ଯାହାର ସବୁବେଳେ ଫାଟୁଥିବ ଏହାକୁ ଖାଇଲେ ତା ପାଦ ଫଟା ମଧ୍ୟ କମ୍ ହୁଏ ନାହିଁ ଆଦୌ। ଏହାର ପତ୍ର ରସ ଲଗେଇଲେ କୀଟ ପତଙ୍ଗ କିମ୍ବା ବିଛା କିମ୍ବା ବିରୁଡ଼ି ମାରିଲେ ଏହାର ପତ୍ର ରସକୁ ସେଇ ଜାଗାରେ ଘଷି ଦେଲେ ଏହାର ବିଷାକ୍ତ ଗୁଣ ମଧ୍ୟ କମିଯାଏ। ଗଲୁ ରୋଗ ରକ୍ତ ହେଉଥିଲେ ଏଇଟା କମିଯିବ। ପ୍ରାୟ ଅନେକ ସମୟରେ ଲୋକଙ୍କର ନିଦ ହୋଇନଥାଏ। ଅନିଦ୍ରା ରୋଗରୁ ରକ୍ଷା ପାଇଁ ହେଲେ ପୋଇ ଶାଗ ଖାଇଲେ ନିଦ ଭଲ ହେବ। ମହିଳାମାନଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ହେଉଥିବାରୁ ଏହାର ପତ୍ରର ରସ ସେବନ କଲେ ଏହି ଋତୁସ୍ରାବର ରକ୍ତସ୍ରାବ ମଧ୍ୟ କମ୍ ହୋଇଥାଏ। ପୋଇ ଶାଗ ଖାଇଲେ ରକ୍ତସ୍ରାବ ପୁରା ବନ୍ଦ ହୋଇଯାଏ, ଶୁକ୍ରାଣୁ ମଧ୍ୟ ବୃଦ୍ଧି ହୁଏ। ପ୍ରାୟ ଅର୍ଜୁନ ରୋଗ ହୋଇଥିଲେ, ଯେକୌଣସି ଲୋକର ହଜମ ହେଉନଥିଲେ ଏହି ବଦହଜମରୁ ମଧ୍ୟ ଏହା ରକ୍ଷା କରିଥାଏ।